ଖ୍ରୀଷ୍ଟିଆନ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଣାମ, ଜୟ ଯୀଶୁ। ଆପଣମାନେ କେମିତି ଅଛନ୍ତି? ପ୍ରିୟ ବାପା ମା ଭାଇ ଭଉଣୀ, କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଟପିକ୍ ହେଲା ଯେ ଆମେ ଖ୍ରୀଷ୍ଟିଆନ ଲୋକମାନେ ଏ ସଂସାରରେ କେମିତି ବଞ୍ଚୁଛୁ ଆଉ କେମିତି ଜୀବନଯାପନ କରୁଛୁ, କାହାକୁ ଆମେ ଗ୍ରହଣ କରୁଛୁ, କାହାକୁ ଆମେ ବିଶ୍ୱାସ କରୁଛୁ। ଏ ଜଗତରେ, ଏ ସଂସାରରେ ଅଧିକାଂଶ ଲୋକ, ଖ୍ରୀଷ୍ଟିଆନ ଜୀବନଯାପନ କରୁଥିବା ବ୍ୟକ୍ତିମାନେ ଅଧିକାଂଶ ସଂସାରରେ ଥିବା ମୋହ ମାୟା ଖୁସିକୁ ଅଧିକ ଗୁରୁତ୍ୱ ଦେଇଥାଉଛୁ। ଆମେ ପ୍ରଭୁଙ୍କୁ ଗୁରୁତ୍ୱ ଦେଇନଥାଉଛୁ, ହଁ ନାଇଁ? ବାକି ସଂସାରର 6 ଦିନ ମଧ୍ୟରେ ଆମେ ଗୁରୁତ୍ୱ ଦେଉଛୁ, କିନ୍ତୁ ଗୋଟିଏ ରବିବାର ଦିନ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଆମକୁ ଏତେ କୁଣ୍ଠାବଦ୍ଧ ହେଉଛି, ଏତେ କଷ୍ଟ ହେଉଛୁ। କାରଣ ସଂସାର ମୋହମାୟାରେ ଯିଏ ବଞ୍ଚିଛି, ସଂସାର ମୋହମାୟାରେ ଯିଏ ମାତିଛି, ସଂସାର ମିଛ ଦୁନିଆକୁ ଯିଏ ଭଲ ପାଇଛି, ସେ କେବେ ହେଲେ ପ୍ରଭୁଙ୍କର ରାଜ୍ୟକୁ, ପ୍ରଭୁଙ୍କର ଶିକ୍ଷାକୁ, ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ପବିତ୍ର ଶକ୍ତିକୁ ସେ ପାଇବା ପାଇଁ କେବେ ବି ଇଚ୍ଛା କରିବ ନାହିଁ। କାରଣ ତା ହୃଦୟରେ ଏ ଜାଗତିକ ବିଷୟ, ଏ ସଂସାର କେମିତି ଖାଇବି, କେମିତି ମୌଜ ମସ୍ତ କରିବି, କେମିତି ଗାଡ଼ିରେ ବୁଲିବି, କେମିତି ମୋତେ ଲୋକମାନେ ଦେଖିବେ, କେମିତି ଭଲ ମନ୍ଦ ଖାଇବି, ଦେହ ବଡ଼ ବଡ଼ କରିବି, ଏ ମୋହମାୟା ଜୀବନଯାପନ କାଟୁଛୁ। ବିଶେଷ କରି ତ ଆମ ଖ୍ରୀଷ୍ଟିଆନ ଜୀବନଯାପନ କରିଥିବା ଲୋକମାନେ ମଦ ପିଉଛୁ, ନାଶ ଖାଉଛୁ, ପୁଡ଼ିଆ ଖାଉଛୁ। ତ ଆମମାନଙ୍କୁ ବାଇବେଲ କ'ଣ କହୁଛି ଆମେ ଦେଖିବା। ପ୍ରଥମ ଜନ ତାର 2 ଅଧ୍ୟାୟରେ ତାର 15 ପଦରେ କହୁଛି, ପ୍ରଥମ ଜନ 2 ଅଧ୍ୟାୟରେ 15 ପଦରେ କହୁଛି, ସଂସାରର ପ୍ରେମ ଆଶାର, ସଂସାରର ଯେତେ ପ୍ରେମ କରୁଛି ସବୁ ପୁଣି ଆଶାର। ବାଇବେଲ କହେ ଯଦି ଆମେ ଜଣକୁ ଯଦି ପାଇବାର ଅଛୁ, ତାପରେ ଆମେ ବାହାନା ପ୍ରେମ କରିଥାଉ କିଛି ପାଇବା ପାଇଁ ଆଶାର। ତାଙ୍କୁ ସେମିତି ପ୍ରେମ କରନ୍ତୁ ନାହିଁ। ତେଣୁକରି ବାଇବେଲ କହେ ତାର 15 ପଦେ, ସଂସାର କିଏ ବା ସେଥିରେ ଥିବା ବିଷୟକୁ ପ୍ରେମ ନ କର। ସଂସାରରେ ଥିବା ମିଛ, ଘୃଣା, ଏ ସଂସାରରେ ଅଛି, ଏ ପୃଥିବୀରେ ଅଛି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ବ୍ୟଭିଚାରୀ, ଏଇଟା ସଂସାରରେ ଅଛି, ଏଇଟା ସଂସାରରେ ଚାଲୁଛି। ମିଛ ଦୁନିଆ, ସତ ଦୁନିଆ ନାହିଁ, ମିଛ ଦୁନିଆ ଏ ସଂସାର। ତେଣୁକରି ମୁଁ କହିବାକୁ ଚାହେଁ, ଏ ମିଛ ଦୁନିଆ, ଏ ମିଛ ସଂସାରକୁ ପରିତ୍ୟାଗ କରିବା ନିମନ୍ତେ ଆଜି ପ୍ରଥମ ଜନ 2:15 ପଦରେ କହୁଛି। ତେଣୁକରି କହୁଛି ପ୍ରେମ ନ କର। ଏ ସଂସାରରେ ଥିବା ଯେତେ ବି ମିଛ ମାୟା, ମିଛ, ଘୃଣା, ରାଗ, କ୍ରୋଧ, ହିଂସା, ମଦ, ନାଶ, ପୁଡ଼ିଆ, ସିଗାରେଟ୍, ଗଞ୍ଜେଇ, ଅନ୍ୟାୟ, ପରସ୍ତ୍ରୀ, ଏଇ ତାକୁ ଆମେ ପରିତ୍ୟାଗ କରିବାର ଅଛି। କି ତ୍ୟାଗ କରୁଛି? ପରିତ୍ୟାଗ କରିବାର ଅଛି। ତେବେ ଆମେ ସ୍ୱର୍ଗରେ ଖୁସି ପାଇବା, ଆନନ୍ଦ ପାଇବା। ତେଣୁକରି ବାଇବେଲ କହେ, କେହି ଯଦି ସଂସାରକୁ ପ୍ରେମ କରେ ପିତାଙ୍କ, କେହି ଯଦି ସଂସାରକୁ ପ୍ରେମ କରେ ପିତାଙ୍କ ପ୍ରେମ ତାଙ୍କଠାରେ ନାହିଁ। ଏ ସଂସାର ମୋହ ମାୟା ମିଛ ଦୁନିଆକୁ ଯଦି ପ୍ରେମ କରିବ, ସେ ପିତାକୁ ପ୍ରେମ କରିପାରିବନି, ପିତା ତାଠାରେ ରହିବ ହିଁ ନାହିଁ। ଯଦି ଗୋଟେ ଲୋକ ପ୍ରାର୍ଥନା ଜୀବନଯାପନ କରୁଥିବ ରବିବାର ଦିନ, ହାଲେଲୁୟା, ଧନ୍ୟବାଦ ଆସିବ, ଆଉ ସେ ସଂସାରର ମୋହ ମାୟା, ମଦ, ନାଶ, ପୁଡ଼ିଆକୁ ମଦ ପିଇବ, ଗଞ୍ଜେଇ ପିଇବ, ସିଗାରେଟ୍ ପିଇବ, ଖୁସି ଆନନ୍ଦ କରିବ। ହେଲେ ବାଇବେଲ ଯେ କହେ ଯେ ପ୍ରେମ ତାଠାରେ ନାହିଁ। ଯେଉଁଠାରେ ମଦକୁ ପ୍ରେମ କରିବେ, ଯେଉଁଠାରେ ମଦକୁ ଛାଡ଼ିକି ଯଦି ଯୀଶୁକୁ ପ୍ରେମ କରିବେ, ପିତା ପରମେଶ୍ୱର ତାଠାରେ ବାସ କରେ। ଶୁଣ ଭାଇଆ, ମଦ ଭାଇଆ ମାନେ, ସିଗାରେଟ୍ ଭାଇଆ ମାନେ, ନିଚ ବିଡ଼ି ବାଇଆ ମାନେ, ଘୃଣା ବା ନିଜ ସ୍ତ୍ରୀ ଥାଉ ତ ଆଉ ଗୋଟେ ସ୍ତ୍ରୀ ବାଇଆ ହେବା ଲୋକମାନେ ଶୁଣ ଭଲରେ ଦିଏ। ଯେଉଁମାନେ ଚର୍ଚ୍ଚ ଯିବେନି, ଯେଉଁମାନେ ପ୍ରାର୍ଥନା କରିବେ, ଯେଉଁମାନେ ଏ ସଂସାରରେ ମଜ ମସ୍ତି କରିବା ପାଇଁ ଚାହୁଁଛ, ତାହିଁ ସେମାନଙ୍କୁ କୁହାଦେଇଯାଉଛି। ସେମାନଙ୍କୁ ଆଜି ବାଇବେଲ ବାପ୍ତିକ ଯୋହନ କହୁଛି ଯେ ସଂସାର ମୋହମାୟା ମାତିକି ରୁହ ନାହିଁ। ଏ ସଂସାର ଯେତେ ବି ମୋହମାୟା ଅଛି, ଯେତେ ବି ପାପ ଅଛି, ଯେତେ ବି ଅନ୍ୟାୟ ଅଛି, ଏସବୁ ଶୈତାନ ଆମମାନଙ୍କୁ କରାଉଛି ଆମମାନଙ୍କୁ। ତେଣୁକରି ମୁଁ କହିବାକୁ ଚାହେଁ, ଏ ସଂସାର ମୋହ ମାୟା, ମିଛ ମାୟା, ଘୃଣା, ଅତ୍ୟାଚାରୀ, ଅଧର୍ମ, ପାପକୁ ଆମେ ତ୍ୟାଗ କରିବା, ତେବେ ଆମେମାନେ। ସ୍ୱର୍ଗ ସୁଖ ପାଇବା ଆଉ ପିତା ପରମେଶ୍ୱର ସହିତ ଆମ ସହିତ ବାସ କରିବେ, ଗମନାଗମନ କରିବେ, କଥା ହେବେ। ଚର୍ଚ୍ଚ ଯାଉଥିବା ରବିବାର ଦିନ, ସୋମବାରରୁ ଶନିବାର ଦିନ ମଦ, ନାଶ, ପୁଡ଼ିଆ ଯଦି ଖାଇବା, ତାହେଲେ ଆମେ ପିତାଙ୍କୁ ପାଇପାରିବା ନାହିଁ। ଅଧିକାଂଶ ତ ଆମର ଆଜିକାଲିର ଯୁବକ ଯୁବତୀ ମାନେ ସଂସାରର ମାତି ଯାଇଛୁ, ମୋହ ମାୟାରେ ମାତି ଯାଉଛୁ। ଯୁଆଡ଼େ ଯଦି ଗୋଟେ ହିରୋ ଆସିବାକୁ ଯାଉଛି ବୋଲେ ଫୁଲ୍ ଗାଡ଼ି ଗୁଡ଼ା, ତେଲ ପଇସା ପକେଇକି ଯିବେ, ଆଉ ଯେଉଁଠି ଯଦି ଆରାଧନା ପ୍ରାର୍ଥନା ଅଛି, କେହି ବି ଯିବେ ନାହିଁ। ଆରେ ଭାଇ, ସେମିତି ଲୋକମାନଙ୍କୁ ସାବଧାନ କହିଦେଉଛି, ଏ ମୋହମାୟା ସଂସାରରେ ପଡ଼ ନାହିଁ ଭାଇ। ମୁଁ ସତ ହାତ ଯୋଡ଼ୁଛି, ମୋହମାୟା ସଂସାରରେ ପଡ଼ ହିଁ ନାହିଁ। ବାଇବେଲ ମନା କରୁଛି। ତେଣୁକରି ଆମେ ପ୍ରଭୁଙ୍କର ଆତ୍ମାକୁ ଗ୍ରହଣ କରିବା। ତେଣୁକରି ଏଇ ମୋହମାୟା ସଂସାର ଯିଏ ଅଛି, ସେ ପବିତ୍ର ଆତ୍ମାଙ୍କ ବିଷୟ ଗ୍ରହଣ କରିବ ମାନେ ତମେ ଯେତେ ବି କୁହ, ତା ଆଗରେ ମୂର୍ଖତା। ଯେତେବେଳେ ପବିତ୍ର ଆତ୍ମାଙ୍କ କଥା କୁହ, ସେମାନେ ଗ୍ରହଣ କରିବେ ନାହିଁ। ପ୍ରଥମ କରିନ୍ଥୀୟ 2ରୁ 14, ସେମାନେ ଗ୍ରହଣ କରିବେ ନାହିଁ, କାରଣ ଏ ଜାଗତିକରେ ଖା ପିଆ ମସ୍ତିରେ ମଜାରେ ଅଛନ୍ତି। ସେମାନେ କେମିତି ପବିତ୍ର ଆତ୍ମା ଗ୍ରହଣ କରିପାରିବେ ଭାଇ? କାରଣ ସେମାନେ ମୋହମାୟା ଅଛନ୍ତି। ମିଛ କହିଲେ ସେମାନଙ୍କୁ ପଇସା ମିଳୁଛି, ଠକ ନକ କଲେ ପଇସା ମିଳୁଛି, ମଦ ପିଇଲେ ଖୁସି ମିଳୁଛି, ଏ ଜଗତରେ ଅନ୍ୟ ରାସ୍ତାରେ ଯାଉଥିବେ ଟୁକିମାନଙ୍କୁ ଚିଡ଼େଇଲେ ଖୁସି ମିଳୁଛି, ନିଜ ସ୍ତ୍ରୀ ଥାଏ ଅନ୍ୟ ସ୍ତ୍ରୀକୁ ଲୋଭ କରିବାରେ ସେମାନଙ୍କୁ ଖୁସି ମିଳେ। ଏମାନଙ୍କୁ ତୁମେ ଯେତେ ପାଣି ପିଇ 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 ଏମାନଙ୍କୁ ବୁଝେଇଲେ ମଧ୍ୟ ଏମାନେ ବୁଝିବେନି। କାରଣ କାହିଁକି? ମୋହମାୟା ଜଗତରେ ପଡ଼ି ଅଛନ୍ତି। ତେଣୁକରି ଆଜି ବି କେତେକ ବ୍ୟକ୍ତିମାନେ ମୋ ପାଖକୁ ଆସୁନାହାନ୍ତି, ମୋ ସହିତ ସାଙ୍ଗ ହେଉନାହାନ୍ତି। କାରଣ ଯଦି ସେମାନେ ଆସିବେ, ମୁଁ ନାଶ ଛାଡ଼ିବା କଥା କହିବି, ମଦ ଛାଡ଼ିବା କଥା କହିବି, ପୁଡ଼ିଆ ଛାଡ଼ିବା କଥା କହିବି, ଚର୍ଚ୍ଚ ଯାଅ, ରବିବାର ଦିନ ଭଲି ଖେଳୁଛନ୍ତି, ଏଇଗୁଡ଼ାକ କହି ବୋଲି ଆସିପାରୁନାହାନ୍ତି। କାରଣ ଜଗତର ଲୋକମାନଙ୍କୁ ଯେତେ କହିଲେ ବି ଜଗତରେ ମାତିଛନ୍ତି, ଜଗତରେ ଅନ୍ୟାୟ କରିବା ପାଇଁ ଭଲ ପାଉଛନ୍ତି, ଜଗତରେ ଲୋକମାନେ ଦେଖାଣିଆରେ କରିବା ପାଇଁ ଟଙ୍କା ପଇସା ଧନ ସଞ୍ଚ କରି ଏଇ ମିଛ ମାୟା ସଂସାରରେ ବଞ୍ଚୁଛନ୍ତି। ଲୋକ ଦେଖନ୍ତୁ ମୋତେ ଏମିତି କରୁଛି, ସେମିତି କରୁଛି। ସେମାନଙ୍କୁ କହିଦେବାକୁ ଚାହେଁ, ସାବଧାନ ରହ, ସୁଧରି ଯାଅ, ମୋହମାୟାରେ ପଡ଼ ନାହିଁ ଭାଇ। ମୋହମାୟାରେ ମୁଁ ବି ଦିନେ ମୋହମାୟାରେ ପଡ଼ିଯାଇଥିଲି, ଛାଡ଼ିଦେଲି। ଘୃଣା ଛାଡ଼ିଦେଲି, ରାଗ, କ୍ରୋଧ, ହିଂସା, କପଟ, ମିଛ, ମାୟା, ପିନା ଛାଡ଼। ମୁଁ ତ ଯାହାକୁ ପିଉଥିଲି ତାକୁ ହିଁ ମାରିଦେଲି, ଛାଡ଼ିଦେଲି, ସବୁ ଛାଡ଼ିଦେଲି। ମୁଁ ଲକ୍ଷ୍ୟସ୍ଥଳକୁ ଦୌଡ଼ିଛି। ଫିଲିପି 3ରେ 14, ଯେପରି ସାଧୁ ପାଉଲ କହୁଛନ୍ତି, ମୁଁ ସ୍ୱର୍ଗୀୟର ଆହ୍ୱାନ ପାଇବା ନିମନ୍ତେ ମୁଁ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛି। ଲକ୍ଷ୍ୟ ରଖ ସ୍ଥଳକୁ। ଏ ମୋହମାୟା ସଂସାର ଯଦି ଦୌଡ଼ିବ, ତୁମେ ଲକ୍ଷ୍ୟସ୍ଥଳକୁ ପହଞ୍ଚିପାର। ଖାଲି ନାମ ଧରି ଖ୍ରୀଷ୍ଟିଆନ ହିଁ ରହିବ, ନାମ ଧରି ଖ୍ରୀଷ୍ଟିଆନ, ନାମ ଧରି ଖ୍ରୀଷ୍ଟିଆନ, ଚର୍ଚ୍ଚ ଯାଉଥିବ, ନାମ ଧରି ପାପ ସ୍ୱୀକାର କରୁଥିବ, ନାମ ଧରି ଦିବ୍ୟ ପ୍ରସାଦ ପାଉଥିବ, ନାମ ଧରି ପ୍ରଚାର କରୁଥିବ, ନାମ ଧରି, କିନ୍ତୁ ପରିତ୍ରାଣ ପାଇବ ନାହିଁ। କାରଣ ସଂସାରରେ ମୋହମାୟା ମିଛ ଦୁନିଆରେ ଫଟକାର ବବରେ, ହଁ ନାଇଁ? ଏ ମା ଏ ଦୁନିଆରେ ଯିଏ ରହିଛି ମିଛ ମାୟା ସଂସାରରେ। ତେଣୁକରି ଆମମାନଙ୍କୁ ଭାବିବା ପାଇଁ ପ୍ରଭୁ ଯୀଶୁ କଣ୍ଟ୍ରୋଲ କରିବା ନିଜେ। ଏ ମିଛ ମାୟା ଦୁନିଆକୁ ଆମେ କଣ୍ଟ୍ରୋଲ କରି, ସେଟା ନିଜ ଉପରେ ଅଛି ଭାଇ। ମୋର ଉପରେ ଯଦି ମୁଁ ଛାଡ଼ିବି, ମୁଁ କଣ୍ଟ୍ରୋଲ କରିବାକୁ ପଡ଼ିବ। ମୋ ପାଖରେ ସବୁ ରିମୋଟ୍ ଅଛି। ଆମେ ଯୀଶୁଙ୍କୁ କହୁଛୁ, ଆରେ ଯୀଶୁ ତ ସବୁ ଆମମାନଙ୍କୁ ଶକ୍ତି ଦେଇଛନ୍ତି କି ତମେ ନିଜେ ନିଜେ କଣ୍ଟ୍ରୋଲ କର, ନିଜକୁ କଣ୍ଟ୍ରୋଲ କର, ପାପକୁ ତ୍ୟାଗ କର, ଅନ୍ୟାୟକୁ ତ୍ୟାଗ। ନିଜେ କଣ୍ଟ୍ରୋଲ କରିବା ପାଇଁ, ଭାବିବା ପାଇଁ ବୁଦ୍ଧି ଦେଇଛି। ବୁଦ୍ଧି, ଏ ବୁଦ୍ଧି କ'ଣ ଜାଣୁନାହିଁ? ଏ ବୁଦ୍ଧି କ'ଣ ଜାଣୁନାହିଁ ଯେ ମୁଁ ଏ ଜଗତର ଯଦି ଖୁସି କରିବି, ମୁଁ ନର୍କ ଯିବି? ଜାଣୁଛି ନା ନାହିଁ? କଣ୍ଟ୍ରୋଲ କରିବା ପାଇଁ ନିଜର ଅଛି। ଯଦି ମଦ ପିଇବାକୁ ଇଚ୍ଛା ହେଉଛି, କଣ୍ଟ୍ରୋଲ କଲେ ମୁଁ ପିଇବି ନାହିଁ। କଣ୍ଟ୍ରୋଲ ନିଜ ଇଚ୍ଛାରେ। ପ୍ରଭୁ ମୋତେ ଏମିତି କରୁନି, ପ୍ରଭୁ ଏମିତି ମୋତେ କର। ଆରେ ଭାଇ, ନିଜକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଭୁ ଶକ୍ତି ଦେଇଛି ଆମେ। କଣ୍ଟ୍ରୋଲ କର, କଣ୍ଟ୍ରୋଲ କର, କଣ୍ଟ୍ରୋଲ କର। ମୁଁ କଣ୍ଟ୍ରୋଲ କରି ଛାଡ଼ି ଦେଇଛି। କଣ୍ଟ୍ରୋଲ ସବୁଠୁ ପାପ କରିବା ଯଦି କରିବା ପୂର୍ବରୁ ଆମେ କଣ୍ଟ୍ରୋଲ, ଏଇ ଏଇଟା ପାପ, ମୁଁ ଯିବିନି, ମୁଁ କଣ୍ଟ୍ରୋଲ କରିବି। ମୁଁ ରାସ୍ତାରେ ଯାଉଛି, ଗୋଟେ ମୋ ଆଖି ସାମ୍ନାରେ ଗୋଟେ ସୁନ୍ଦର ଝିଅ ଯାଉଛି, ମୁଁ ଦେଖୁଛି, ଏ ଗୋଟେ ପାପ, ମୁଁ ଦେଖିବି ନାହିଁ। ନିଜ ଆଖି କଣ୍ଟ୍ରୋଲ କରିବା ଅଛି, କାନକୁ କଣ୍ଟ୍ରୋଲ କରାଛି, ଏ ବୁଦ୍ଧି ଜ୍ଞାନକୁ କଣ୍ଟ୍ରୋଲ କର। ମୁଁ ଯଦି ମନ୍ଦ ଚିନ୍ତା କରୁଛି, ତେବେ ମୁଁ କଣ୍ଟ୍ରୋଲ କରିବି, ଏ ମନ୍ଦ ଚିନ୍ତା କରିବା ନାହିଁ। ସେଇଟା ନିଜ ଉପରେ ରହିଲା ଭାଇ। ପ୍ରଭୁ ଆମମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଦେଇଛି, କଣ୍ଟ୍ରୋଲ କରିବା ପାଇଁ ଶକ୍ତି, ବୁଦ୍ଧି, ଜ୍ଞାନ ସବୁ ବିବେଚନା କରିବା ପାଇଁ ଦେଇଛି। କଣ୍ଟ୍ରୋଲ କରିବା ପାଇଁ, କଣ୍ଟ୍ରୋଲ କର, କଣ୍ଟ୍ରୋଲ। ଏ ହାତ ଗୋଡ଼ ବଡ଼ ବଡ଼ ହେଲେ କି ଧନ ଟଙ୍କା ବଡ଼ ବଡ଼ ହେଲେ, ଘର ଦ୍ୱାରା ବଡ଼ ହେଲେ ନାହିଁ, ପାପକୁ କଣ୍ଟ୍ରୋଲ କର। ପାପକୁ ରିମୋଟ୍ରେ ଚଲେଇବାର ଅଛି। ରିମୋଟ୍ ଆମର ପାଖରେ ଅଛି। ମୁଁ ଯେମିତି କରିବି ସେମିତି ଫଳ ପାଇବି, ମୁଁ ଯେମିତି କରିବି ସେମିତି ମୋର ହାତ ଗୋଡ଼ ଚଲିବ। ଯଦି ମୁଁ ପାପ କରିବା ସମସ୍ତଙ୍କୁ ନେଇକି ଯିବି, ଯଦି ଭଲ କରିଯିବି ସମସ୍ତଙ୍କୁ ନେଇଯିବି। ଏ ସଂସାରରେ ଥିବା ଲୋକମାନଙ୍କୁ ଦେଖାଯିବ ନାହିଁ ଯେଉଁଠି ପ୍ରାର୍ଥନା ହେଉଛି, ଦେଖାଯିବ ନାହିଁ ଯେଉଁଠି ସଭା ହେଉଛି, ଯେଉଁଠି ଧ୍ୟାନ ଦେଖାଯିବ ଯେଉଁଠି ମଦ ପିଉଛନ୍ତି, କେଉଁଠି ହିରୋ ଆଉଛି, କେଉଁଠି ହିରୋଇନ୍ ଆଉଛି, ଭଲିବଲ୍ ଫିଲିବଲ୍, ଏଇମାନଙ୍କୁ ଦେଖାଯିବ ସଂସାରିକ। କିନ୍ତୁ ଆତ୍ମିକ ଜୀବନ ଯାପନ ଯିଏ କାଟୁଛନ୍ତି ଏ ସାଂସାରିକ ଜୀବନକୁ ଭଲ ପାଇବେ ନାହିଁ। ତେଣୁକରି ଆଉ ଗୋଟେ ପଦ ପଢ଼ିବା, ଯେତେବେଳେ ଆମେ 16 ପଦ ପଢ଼ିବା। ପୁଣି ସଂସାର ଓ ସେଥିରେ ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ ରହିବ। ପ୍ରଭୁଙ୍କର ଇଚ୍ଛାକୁ ଆଜ୍ଞା ପାଳନ ନିତ୍ୟ ସ୍ଥାୟୀ ରହିବ ତାର। ତେଣୁକରି ମୁଁ କହିଦେବାକୁ ଚାହେଁ, ଭିଡ଼ିଓ ଲମ୍ବା ଅଛି, ଶୁଣନ୍ତୁ ଭାଇମାନେ, ଶୁଣନ୍ତୁ। ମୋବାଇଲ ପଛରେ ପଡ଼ନ୍ତୁ ନାହିଁ, ଟୁକିରି ପଛରେ ପଡ଼ନ୍ତୁ ନାହିଁ, ଧନ ଟଙ୍କା ପଇସାରେ ପଡ଼ନ୍ତୁ ନାହିଁ। ଶାରୀରିକ ଅଭିଳାଷକୁ ଛାଡ଼ି ଦିଅ, ଆତ୍ମିକ ଜୀବନଯାପନ କାଟ, ତେବେ ଦେଖିବ ଚମତ୍କାର ଗେଟ୍ ଅଲ୍ the Jesus ଆମର ସାଥ। ତେଣୁକରି ମୁଁ କହିଦେବାକୁ ଚାହେଁ, ସଂସାରରେ ପଡ଼ ନାହିଁ। ଯଦି ଆମେ ଏ ମୋହ ମାୟା ଏ ଜଗତରେ, ପାପ ଜଗତରେ, ଗୁଣା ଜଗତରେ ଯଦି ବଞ୍ଚିବାକୁ ଚାହୁଁଛୁ, ଦୂରେ ରହିବାକୁ ଚାହୁଁଛୁ, ତେବେ ଏ ବାଇବେଲ ପଢ଼ନ୍ତୁ, ମନ ଗଢ଼ନ୍ତୁ, ଆତ୍ମାକୁ ଚେଞ୍ଜ କରନ୍ତୁ। ମୋବାଇଲ ଫିଲ୍ମ ଦେଖବାର ଛାଡ଼ିଦିଅ, ସିରିଏଲ୍ ଦେଖବାର ଛାଡ଼ିଦିଅ, କେଉଁ ହିରୋକୁ ଫଲୋ କରବାର ଛାଡ଼ିଦିଅ, ଯୀଶୁଙ୍କୁ ଫଲୋ କର। ତେଣୁକରି ମୁଁ କହିଦେବାକୁ ଚାହେଁ, ଏ ମୋହ ମାୟା ଜଗତରେ ପଡ଼ ନାହିଁ, ଟଙ୍କା ଲାଳସାରେ ପଡ଼ ନାହିଁ, ମିଛ ଦୁନିଆରେ ପଡ଼ ନାହିଁ, ସତ୍ୟତା ପ୍ରକାଶ କର। गुड, मैं सच कहता हूँ भैया, इस वचन ध्यान दे के सुनो, काम में आएगा, एक दिन काम में आएगा। अरे भैया, रोहित भैया वो प्रचार किया था, जिस दिन में प्रचार सुना, प्रभु का दास का प्रचार सुना, प्रभु का प्रचार किया, और उस दिन में मन परिवर्तन किया। ମୁଁ ଗୋଟେ ଗାଁ ଯାଇଥିଲି, ଏଇଠାରୁ ଆମର କୁଠୁଗଡ଼ ହେବ, କୁଠୁଗଡ଼ ତ ଆଉ 35 କିଲୋମିଟର ହେବ। ସେମାନେ ପୁଡ଼ିଆ ଫୁଡ଼ିଆ ଖାଉଥିଲେ, ଆଉ ତାଙ୍କୁ ମୁଁ ପ୍ରଚାର କଲି, କହିଲି ତୁମେ ଏତେ ସୁନ୍ଦର ଶରୀର, ଏତେ ସୁନ୍ଦର ଦେହ ନଷ୍ଟ କରୁଛ। କିନ୍ତୁ ସେ 3-4 ଦିନ ପରେ ମୋତେ କଲ୍ କଲା, ମୋତେ ଆଉ ପୁଡ଼ିଆ ଖାଇବାକୁ ଭଲ ଲାଗୁନି, ମୁଁ ଖ୍ରୀଷ୍ଟିଆନ। ତେଣୁକରି ମୁଁ କହିଦେବାକୁ ଚାହେଁ, ସୁଧରିଛ ବେଟର୍। ତେଣୁକରି ଏ ବାକ୍ୟ ଶୁଣନ୍ତୁ, ମନୋଯୋଗ କରି ଶୁଣନ୍ତୁ, ଶୁଣିଲେ ହିଁ ଭଲ। ଆଉ ଯଦି ହେଲେ କେତେ ଜଣଙ୍କୁ ଆମକୁ ଶୁଣିବାକୁ ଇଚ୍ଛା ଲାଗିବନି, ସେ ବେକାର କଥା ହିଁ ଶୁଣିବାକୁ ଇଚ୍ଛା ଲାଗେ। ସେ ୟୁଟ୍ୟୁବରେ ଛାଡ଼ୁଛନ୍ତି ମଜା ମଜଲିସ୍, ଏମିତି ଏମିତି, ଏଇଟାକୁ ଭଲ ଲାଗିବ, ଏଇଟା ଭଲ ଲାଗିବ ନାହିଁ, ଏଇଟା ଭଲ ଲାଗିବ ଯେବେ ଆଗମନ ସମୟରେ ଏଇଟା ଭଲ ଲାଗିବ ମନେ ପକା। ଏବେ ତ କିଏ ପକେଇବା ଲୋକ ନାହିଁ। ଓ ଏମିତି କେତେ ପାଷ୍ଟର ଆଇଲେ, ଓ ଏମିତି କେତେ ଧାର୍ମିକ ହେଲେ, ଓ ଏମିତି ପ୍ରଚାରକ କେତେ ଆଇଲେ, ଶୁଣି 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 ମୋର ମୁଣ୍ଡ କଲା, କିଏ ଶୁଣିବେ ଏ କାହାଣୀ? ସେଇ ଦିନ ଆଇବ ତୁ ଶୁଣିବା ପାଇଁ, କିନ୍ତୁ ଶୁଣିପାରିବୁ ନାହିଁ। ସାବଧାନ, ଏ ସଂସାରକୁ ଭଲ ପାଇବା ଲୋକ। ତେଣୁକରି ରହିଲି, ପ୍ରଣାମ, ଜୟ ଯୀଶୁ।